उज्जैन समितिर प्रथम आत्म उत्सर्ग सभा करने को सुजोग नहीं से सदा प्रभु को अशेष अशेष धन्यवाद जनाइबा साथे साथे यही समय उपस्थित होता प्रत्येक को मोर भक्तिपूर्ण नमस्कार ज्ञापन करे। नमस्कार। प्रिय पुत्र गुद महात गुदौछि राजा जे जो व्यर्थना करिबा पाए तुम निकटरे उपस्थित प्रभु तुम तार मस्तक तलिपा पर्यंत तुम रक्षक हस्त दे तुम आशीर्वाद रे परिपूर्ण करी तुम तार मुख पात्र हे तुम कथा कह राजा जही रे से जो प्रकार भाव रे प्रत्येक को आह्वान करियो भक्तता करि पाइबो एथि पाए तुम ताको आकर्षण तांकर प्रशंसा करो तांका पराक्रम उत्पन्न शून्य मंडल ताहांकर प्रशंसा करो ताहांका विक्रमी कार्य सकाशु ताहांकर प्रशंसा करो ताहांका श्रेष्ठ महत्व अनुसार ताहांकर प्रशंसा करो तुरी धनु रे ताहांकर प्रशंसा करो नेबाल और प्रिय यंत्र रे ताहांकर प्रशंसा करो दारावाद्य और नृत्य द्वारा ताहांकर प्रशंसा करो तारयुक्त यंत्र और बंशी रे ताहांकर प्रशंसा करो उच्च करताल रे ताहांकर प्रशंसा करो उच्च करताल ध्वनि रे ताहांकर प्रशंसा करो निश्वास प्रश्वासधारी प्रत्येक प्राणी सदा प्रभुंकर प्रशंसा करू तुम्भु माने सदा प्रभुंकर प्रशंसा करो। धन्यवाद। अभ्यर्थना करबा पूर्व पुनर्बार अनुरोध करुछु युवक समितिर प्रत्येक युवक मैंने स्टेज सम्मुख को आसतु। दयाकर शांति शृंखला रक्षा करूँ। सर्वप्रथम मंडली को अभ्यर्थना करने पूर्व जो पिता परमेश्वर आम मान भयंकर महामारी रक्षा कर आदि उच्च समितिर प्रथम आत्म उत्सर्ग सभा अनुष्ठित करने को पिता परमेश्वर को उच्च करताल दे अभ्यर्थना करवा। बर्तमान जो मान को अभ्यर्थना करने जी प्रभु गौरव सकाशे से निज निज स्थान में उभा होई निजर उपस्थिति जड़ा करिबे एवं सर्वशेषରେ प्रार्थना करे निज स्थान अलंकृत करिबे।
ସମ୍ମୁଖକୁ ଆସିବେ ଆମମାନଙ୍କ ମଧ୍ୟରେ ଅଛନ୍ତି ଉଲ୍ଲାସ ପରିସା ଯେ ଉପସଭାପତି ସେ ସଲ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମମାନଙ୍କ ମଧ୍ୟରେ ପ୍ରବୀଣ ଯୁବ ଅଛନ୍ତି ତାଙ୍କୁ ପୁରସ୍କାର ଅର୍ପଣ କରିବେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଅବସର ପାଳକ ତାଙ୍କୁ ମୁଁ ସ୍ୱାଗତ ଜଣାଏ। ବର୍ତ୍ତମାନ ସେଇ ସମ୍ମୁଖକୁ ଆସିବେ ତାଙ୍କୁ ସହ ସମ୍ପାଦକ ସମୀର ପାଲ ସଲ୍ ଏବଂ ବିଜୟ କାଉରୀ ସେ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମେ ଉଚ୍ଚ କରତାଳରେ ଅଭ୍ୟର୍ଥନା କରୁଅଛି ମହାଶୟ ସମ୍ମୁଖକୁ ଆସିବେ ତାଙ୍କୁ କୋଷାଧ୍ୟକ୍ଷ ସୁଜୟ ପାଲ ସଲ୍ ଏବଂ ମେମ୍ବର ଯୋଧାପାଣି ଫୁଲତୋଡ଼ା ଦେଇ ସ୍ୱାଗତ ସମର୍ଥନ କରିବେ। ଆମେ ଉଚ୍ଚକର୍ତ୍ତା ସ୍ୱାଗତ ସମର୍ଥନ କରିବା। କାଉରୀ ମହାଶୟଙ୍କୁ ମୁଁ ଅଭ୍ୟର୍ଥନା କରୁଅଛି ସେ ସମ୍ମୁଖକୁ ଆସିବେ ତାଙ୍କୁ ମେମ୍ବର ମହାତାବ ପାଣି ସଲ୍ ତାତାର ପାଣି ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମମାନଙ୍କ ମଧ୍ୟରେ ବକ୍ତା ମହାଶୟ ଅଛନ୍ତି କର୍ମକର୍ତ୍ତା ଯାଇ ତାଙ୍କୁ ଷ୍ଟେଜକୁ ଆଣନ୍ତୁ। ସେ ଆସିବା ସମୟରେ ସମସ୍ତେ କରତାଳ ଦିଅନ୍ତୁ। ତାଙ୍କୁ ଯୁବ ସମିତିର ସଭାପତି ଶାହଜାହାନ କାଉରୀ ସଲ୍ ଏବଂ ପ୍ରବୀଣ ଯୁବା ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ ମୁଁ ଅଭ୍ୟର୍ଥନା କରିବା ପାଇଁ ଯାଉଅଛି ମଣ୍ଡଳୀର ସମ୍ପାଦକ ସିଏ ସମ୍ମୁଖକୁ ଆସିବେ ତାଙ୍କୁ ପିଟୁ ମଣ୍ଡଳ ନାୟକ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସମ୍ପାଦକ ମହାଶୟ ଆମେ ସମସ୍ତେ କରତାଳ ଦେବା।
ଅଭୟ ପାଣି ଫୁଲତୋଳି ଦେଇ ସ୍ୱାଗତ ସମର୍ଥନ କରିବେ। ଅଭୟ ବର୍ତ୍ତମାନ ମୁଁ ଯେଉଁମାନଙ୍କୁ ଅଭ୍ୟର୍ଥନା କରିବା ପାଇଁ ଯିବି ପ୍ରତ୍ୟେକ ନିଜ ନିଜ ସ୍ଥାନରେ ପ୍ରବନ୍ଧ ଗୌରବ ଦେଶରେ ଛିଡ଼ା ହେବେ। ବର୍ତ୍ତମାନ ମୁଁ ଅଭ୍ୟର୍ଥନା କରିବା ପାଇଁ ଚାହୁଁଛି ମଣ୍ଡଳୀର ତାଲିକା ଅବସର ତାଲିକା ଟିକମ ନାଁ ମାନେ ଏବଂ ଅବସର ଟିକମ ନାଁ ମାନଙ୍କୁ ପ୍ରଭୁଙ୍କ ଗୌରବ ଆଭାର ଜଣାଇ ଯଦି ଅଛନ୍ତି ନିଜ ସ୍ଥାନରେ ଉଭା ହେବେ। ପ୍ରଭୁଙ୍କ ଗୌରବ ଦେଶରେ ନିଜ ସ୍ଥାନରେ ଉଭା ହେବେ। ବର୍ତ୍ତମାନ ମୁଁ ଅଭ୍ୟର୍ଥନା କରିବା ପାଇଁ କର୍ମକର୍ତ୍ତା ଏବଂ ଚାରି ବିଭାଗର ଶିକ୍ଷକ ଯେଉଁଠାରେ ଥିଲେ ମଧ୍ୟ ସେମାନେ ନିଜ ନିଜ ସ୍ଥାନରେ ଉଭା ହେବେ ଏବଂ ସେମାନଙ୍କ ପାଇଁ ଆମେ ରାଇଟ୍ ସାଇଡ୍ରେ ସ୍ଥାନ ପ୍ରସ୍ତୁତ କରିଅଛୁ। ସେହି ସ୍ଥାନକୁ ଯାଇକି ଛିଡ଼ା ହେବେ। ସେଥିମଧ୍ୟରେ ଗର୍ବ ଏବଂ ଗୌରବର ବିଷୟ ସମ୍ମିଳନୀ ସଣ୍ଡେ ସ୍କୁଲ ସମ୍ମିଳନୀର ସାଧାରଣ ସମ୍ପାଦକ ଭାବେ ଅଛନ୍ତି ଯିଏକି ସଣ୍ଡେ ସ୍କୁଲ ସମିତିର ମଧ୍ୟମ ଉଚ୍ଚ ବିଭାଗ ଶିକ୍ଷକ ସେ ମଧ୍ୟ ସମ୍ମୁଖକୁ ଆସିବେ। ବର୍ତ୍ତମାନ ମହିଳା ସମିତିକୁ ଅଭ୍ୟର୍ଥନା କରିବା ପାଇଁ ଚାହୁଁଛି। ମହିଳା ସମିତିର ସମସ୍ତ କର୍ମକର୍ତ୍ତା ସମସ୍ତ କର୍ମକର୍ତ୍ତୀ ସମାନେତ୍ରୀ ଠାରୁ ଆରମ୍ଭ କରି ବେହାରାଣୀ ପର୍ଯ୍ୟନ୍ତ ଏବଂ ସେମାନଙ୍କର ଉପସ୍ଥିତି ଜଣା କରିବେ। ବର୍ତ୍ତମାନ ମଣ୍ଡଳୀ ସମ୍ମିଳନୀର ମହିଳା ସମ୍ମିଳନୀର ସହସମ୍ପାଦିକା ଭାବେ ଅଛନ୍ତି ନିୟମବତୀ ମହିଳା। ବର୍ତ୍ତମାନ ମୁଁ ଅଭ୍ୟର୍ଥନା କରିବା ପାଇଁ ଚାହୁଁଛି ଆମର ଇ ସମାଜର ଉପଦେଷ୍ଟା ସଭାପତି ଯଦି ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନିଜର ଉପସ୍ଥିତି ଜଣା କରିବେ। ଯେଉଁମାନେ ଚାକିରି ସମାଜର କର୍ମକର୍ତ୍ତା ଏବଂ ବିଶେଷ ପୁଣି ଥରେ ମୁଁ ଅଭ୍ୟର୍ଥନା କରିବା ପାଇଁ ଚାହୁଁଛି ଗ୍ରାମର ଝିଅ କିମ୍ବା ଦୁଇ ମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣା କରୁଛି। ସେମାନେ ନିଜ ନିଜ ସ୍ଥାନରେ ଉଭା ହେବେ। ଯଦି ଅନ୍ୟାନ୍ୟ ଗ୍ରାମରୁ କିମ୍ବା ପଡ଼ିଶା ଗ୍ରାମରୁ ଯଦି କୌଣସି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ସଭାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମୁଁ ଅଭ୍ୟର୍ଥନା କରୁଅଛି ସେମାନେ ମଧ୍ୟ ନିଜ ନିଜ ସ୍ଥାନରେ ଉଭା ହୋଇ ଉପସ୍ଥିତି ଜଣା କରିବେ ପ୍ରଭୁଙ୍କ ଗୌରବ ସକାଶେ। ଯେଉଁମାନଙ୍କୁ ମୁଁ ଅଭ୍ୟର୍ଥନା କରିଅଛି ସେମାନଙ୍କ ନିମନ୍ତେ ଆମର ସ୍ଥାନୀୟ ମଣ୍ଡଳୀର ଅନୁରୋଧ କରୁଅଛି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ପିତା ଧନ୍ୟବାଦ ଦଉଛୁ ତୁମ ସେବାରେ ରତ ତୁମ ଲୋକମାନଙ୍କୁ ଯୁବକ ସମିତି ସମ୍ବର୍ଦ୍ଧନା ଅଭ୍ୟର୍ଥନା କରାଯାଇଅଛି। ତୁମ ଦାସ ଦାସୀ ସନ୍ତାନ ସନ୍ତତି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆପଣା ଆପଣା କର୍ମରେ ପାଇଥିବା ଦାୟିତ୍ୱରେ ସର୍ବଦା ଯତ୍ନବାନ ହେବା ପାଇଁ ଦିଅ। ପ୍ରତ୍ୟେକ ତୁମ ଦାସ ଦାସୀ ମାନଙ୍କୁ
परिवार को कर्मक्षेत्र में पारिवारिक व्यक्तिगत जीवन में मांडलिक कर्म आशीर्वाद अनुग्रह कर धन्यवाद दौ युवक समिति को बर्तमान विशेषकर अनुरोध करूँ कैथोलिक समाज कर्मकर्ता समुद्र को स्थान अच्छी दयापूर्वक आसी स्थान में बसतु बर्तमान अभ्यर्थना गीत अच्छी भाई दीपक मंडल लाइक समुद्र को आसी गीत गान करेंगे।
ସମର୍ପଣ କରୁଅଛି ସେ ବିଷୟରେ ପରିଚାଳନା କରିବେ। प्रभु श्री कृष्ण को धन्यवाद देवा साथे साथे यही युवक समिति सभार प्रथम आत्महत्या सभार उपस्थित समस्त मोर आंतरिक नमस्कार नमस्कार। केते जन भाई मान को बाकी पत्र निमंत्ते दिया जाए आसिक निरवण पढ़वा चेष्टा करेंगे। भाई प्रवीणिमा, भाई जीवंत पाल, भाई उमेश पाणी, भाई रंजित काउड़ी, भाई साधक पाणी, भाई मिथुन पात्र, भाई सुनाम पाल, भाई संतोष मिश्र, भाई बाबुना परिचा, भाई विश्वरंजन पाल, भाई जिगुन पाल, भाई टुकुना पाल, भाई आकाश सान्नाई, भाई सूरज लिमा, भाई अभय पाणी, भाई सुख्यात पाल,
भाई उत्तम मंडल नायक, भाई लिट्टू परिचा, भाई प्रदत्त पाल, भाई प्रभास परिचा, भाई विश्वजित साम नायक, भाई राकेश पाल, भाई साहिल पाणी। रबिओ 12 पर्वर 11 पद उच्छोगरे शिथिल हो नहीं, आत्मारे उत्तप्त हो। उपदेश 1-7 पद सदाप्रभुଙ୍କ विषय भय ज्ञानର ଆରମ୍ଭ ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଉପଦେଶ ତୁଚ୍ଛବୋଧ କରନ୍ତି। हे ବତ୍ସଗଣ ଆସ ଆମ୍ଭେମାନେ ବାହାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ। ପ୍ରଥମ ପିତର 3-8 ପଦ ଶେଷ କଥା ଏହି ତୁମ୍ଭେମାନେ ସମସ୍ତେ ଏକମନ ପରସ୍ପରର ସୁଖ ଦୁଃଖର ସହଭାଗୀ ଭାତୃପ୍ରେମୀ କୋମଳ ହୃଦୟ ନମ୍ରଚିତ ହୁଅ। ଉପଦେଶକ 12 ପର୍ବର 13 ପଦ ସାର କଥା ଏହି ସବୁ ଶୁଣାଯାଉଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। 1 ପର୍ବର 8 ପଦ ହେ ମୋର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। ହିତୋପଦେଶ 10 ଅଧ୍ୟାୟର 28 ପଦ ଧାର୍ମିକର ଆଶା ଆନନ୍ଦଜନକ ହେବ, ମାତ୍ର ଦୁଷ୍ଟର ଭରସା କ୍ଷୟ ପାଇବ। ଯାକୋବ 1 ପର୍ବ କୌଣସି ବିଷୟରେ ଉଣାଣ ପଡ଼ି ସିଦ୍ଧରେ ସମ୍ପୂର୍ଣ୍ଣ ହୁଏ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ। ଇସାୟା 55:6 ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଅଛି ସେ ପର୍ଯ୍ୟନ୍ତ ତୁମ୍ଭମାନେ ତାହାଙ୍କର ଅନ୍ୱେଷଣ କର, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଆଜିର ପ୍ରସଙ୍ଗ ଉପଦେଶକ 9:7 ତୁମ୍ଭେ ଆପଣ ମାର୍ଗରେ ରହ, ଆନନ୍ଦରେ ଆପଣ ଆହାର ଭୋଜନ କର। ହ୍ୟାଲୋ ଉପଦେଶକ 9:7 ତୁମ୍ଭେ ଆପଣ ମାର୍ଗରେ ଯାଅ, ଆନନ୍ଦରେ ଆପଣ ଆହାର ଭୋଜନ କର ଓ ହୃଷ୍ଟଚିତ୍ତରେ ଆପଣ ଦ୍ରାକ୍ଷରସ ପାନ କର, କାରଣ ସଦାପ୍ରଭୁ ପରମେଶ୍ୱର ତୁମର କାର୍ଯ୍ୟ ଗ୍ରହଣ କରି ଆସିଲେଣି। ଗୀତ ସଂଗୀତା 133ର 1 ପଦ ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ସଦାପ୍ରଭୁ ପଥ ପ୍ରତି ଦୃଢ଼ କର, ମାତ୍ର କୁକର୍ମକାରୀ ମାନଙ୍କ ପ୍ରତି ତାହା। ଉପଦେଶକ 12ର 1 ପଦ ଆଉ ତୁମେ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମେ କହିବ ଏସବୁରେ ମୋର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ହିତୋପଦେଶ 10:30 କେବେ ଉଚ୍ଚାଯିବ ନାହିଁ, ମାତ୍ର ଦୁଷ୍ଟ ଦେଶବାସୀ ହେବ ନାହିଁ। ହେ ଯୁବାନକ ତୁମେ ଅବସ୍ଥାରେ ଆନନ୍ଦ କର, ତୁମ୍ଭେ ଆପଣ ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କର। ପୁଣି ଆପଣ ମନର ଗତିରେ ଓ ଆପଣ ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ। ଏହା ତୁମେ ଜ୍ଞାତ ହୁଅ। ଉପଦେଶକ 11:9 ପଦ ଏହାକୁ ଆପଣ ହୃଦୟରୁ ବିରକ୍ତି ଦୂର କର ଓ ଆପଣ ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ସାର। ଉପଦେଶକ 11:10 ପଦ ଗୀତ ସଂହିତା 27:11 ହେ ସଦାପ୍ରଭୁ ଶତ୍ରୁଗଣ ସକାଶୁ ମୋତେ ତୁମ୍ଭର ମାର୍ଗ ଶିଖାଅ ଓ ସରଳ ପଥରେ ମୋତେ କଢ଼ାଇ ଦିଅ। 68 ପର୍ବର 17 ପଦ ପରମେଶ୍ୱରଙ୍କର ରଥ ଅୟୁତ ଅୟୁତ ଓ ଲକ୍ଷ ଲକ୍ଷ, ଯେପରି ପ୍ରଭୁ ଆପଣା ପବିତ୍ର ସ୍ଥାନ ସିନାୟରେ ସେପରି ସେ ସବୁର ମଧ୍ୟରେ ଅଛନ୍ତି। 2 ତିମୋଥୀ 2:1 ପଦ ଅତଏବ ହେ ମହର ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ହିତୋପଦେଶ 20:29
ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ, ବୃଦ୍ଧମାନଙ୍କର ପ୍ରକ୍ଷ କେଶ ସେମାନଙ୍କର ଶୋଭା। ପ୍ରେମୀୟ 12 ପର୍ବର 17 ପଦ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ଯେ ଆଜ୍ଞା ପାଳନ କରେ ସେ କୌଣସି ମନ୍ଦିର ବିଷୟ ଜାଣିବ ନାହିଁ, ପୁଣି ଜ୍ଞାନୀର ମନ ସମୟ ଓ ବିଚାର ଜାଣେ। ଉପଦେଶକ 8:5। ଭାଇମାନେ ବହୁତ ସୁନ୍ଦର ଭାବରେ ବାକ୍ୟ ପଠନ କରିଥିବାରୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପରସ୍ପର ପ୍ରତି ସମାନରେ ପରସ୍ପର ଜ୍ଞାନ କର। ପ୍ରତ୍ୟେକ ଯୁବକମାନଙ୍କୁ ଧନ୍ୟବାଦ ଜ୍ଞାପନ କରେ। ଯୁବକମାନେ ନିଜ ନିଜ ସ୍ଥାନରେ ଯାଇ ବସନ୍ତୁ। ଅଭ୍ୟର୍ଥନା କାର୍ଯ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ଆଜିକାର ସଭାର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଯିବି। ସଭାପତି ଭାର ଗ୍ରହଣ କରିବେ ଉଦ୍ୟୋଗ ସମିତିର ସଭାପତି ଶ୍ରୀ ଶାହଜାହାନ କାଉରୀ, ଉପସଭାପତି ଭାବେ ଭାର ଗ୍ରହଣ କରିବେ ଉଦ୍ୟୋଗ ସମିତିର ଉପସଭାପତି ଶ୍ରୀ ଉଲ୍ଲାସ ପରିଚ୍ଛା। ମିନିଟ୍ ଲେଖାରେ ସାହାଯ୍ୟ କରିବେ ଉଦ୍ୟୋଗ ସମିତିର ସହ ସମ୍ପାଦକ ଶ୍ରୀ ସଫିତ ପାଲ। ବର୍ତ୍ତମାନ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ଯଦି ଅଭ୍ୟର୍ଥନା କରୁ କରୁ କାହାକୁ ଛାଡ଼ି ଦେଇଅଛି, କଥାରେ କିମ୍ବା ବାର୍ତ୍ତାରେ ଭୁଲ କରିଅଛି, ତାହେଲେ ଖ୍ରୀଷ୍ଟ ପ୍ରେମରେ କ୍ଷମା କରିବେ। ପ୍ରତ୍ୟେକଙ୍କୁ ନମସ୍କାର। ବର୍ତ୍ତମାନ କାର୍ଯ୍ୟ ହ୍ୟାଲୋ ଆଉ ତୁମେ ଗୁଣ କାଳର ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯାହାଙ୍କ ନାମ ଆଦରଣୀୟ, ଯାହାଙ୍କ ପ୍ରେମ ଅତୁଳନୀୟ। ସେ ଅତ୍ୟନ୍ତ କରୁଣାମୟ, ସେ ଆମମାନଙ୍କ ଦୟାମୟ, ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଦର, ପ୍ରେମର ନିର୍ଝର, ଆମମାନଙ୍କ ଈଶ୍ୱର, ଆମମାନଙ୍କ ପରମେଶ୍ୱର। ସେ ମହାମହିମ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ପୁତ୍ର ପରମେଶ୍ୱର ଓ ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଆମ ଧର୍ମଜର ଖ୍ରୀଷ୍ଟୀୟ ଉଚ୍ଚକ ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରେ। ତା ସହିତ ଆଜିର ଉଚ୍ଚକ ସମିତିର ପ୍ରଥମ ଆତ୍ମ ଉତ୍ସର୍ଗ ସଭାରେ ଉପସ୍ଥିତ ମଣ୍ଡଳୀର ସମ୍ମାନୀୟ ପାଳକ ଦୀପନ୍ଦୟ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀ ତଥା ମେମ୍ବର୍ସଗଣ, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷଦୟ ଏବଂ ମଣ୍ଡଳୀ ସମ୍ପୃକ୍ତ ତିନୋଟି ଶାଖା ସମିତିର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣଙ୍କୁ, ତା ସହିତ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ତାଙ୍କ ପାଦ ତଳେ ବସିଥିବା ଆମ ଗ୍ରାମର ମଣ୍ଡଳୀର ପ୍ରତ୍ୟେକ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜ୍ଞାପନ କରେ। ମୁଁ ଏହି ସଭାପତିତ୍ୱ ଭାର ଯେପରି ଉତ୍ତମ ଭାବରେ ପରିଚାଳନା କରିପାରିବି, ସେଥି ନିମନ୍ତେ ଆମ ମଣ୍ଡଳୀର ସମ୍ମାନନୀୟ ପାଳିକା ମହାଶୟ ମୋ ନିମନ୍ତେ ତେବେ ପ୍ରାର୍ଥନା କରିଲେ ଆମେ କାର୍ଯ୍ୟସୂଚୀ ଭିତରକୁ ଯିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ସଦାପ୍ରଭୁ, ତୁମର ଆଚାର୍ଯ୍ୟ ପବିତ୍ର ମହତ୍ ନାମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ କେତେ ଦୟା ଅନୁଗ୍ରହ କରି ଧନ୍ୟବାଦ। ପ୍ରଥମ ସଭା ଯୁବକ ସମିତି ମାଧ୍ୟମରେ ପ୍ରଭୁ ସବୁ ତୁମେ ପ୍ରେମିକ ପ୍ରଭୁ ଆତ୍ମା ଉତ୍ସର୍ଗ ସଭା ଥରେ ହେଉଛି ପ୍ରଭୁ, ସମସ୍ତ ବିଷୟ ତୁମେ ଜ୍ଞାତ ଅଟ। ସଭାପତି ପ୍ରଭୁ ଯୌବନ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମେ
ତାର ସହବର୍ତ୍ତୀ ତୁମର ଆତ୍ମାଙ୍କ ଶକ୍ତି କରି ପ୍ରଭୁ ସମସ୍ତ ଉପାସନାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆତ୍ମାଙ୍କ ସହିତ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ ପରିଚାଳନା କରିବା ପାଇଁ ତୁମେ ଉଦ୍ଧରୁ ଜ୍ଞାନ ଦିଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ବି ତୁମେ ଆଶୀର୍ବାଦ କର। ପୁନର୍ବାର ପୁଣି ଆଜିର ସମସ୍ତ ତଳେ ସମର୍ପଣ କରି ପରେ ମାଗି ଆସନ୍ତୁ ମାନେ ସିଧାସଳଖ କାର୍ଯ୍ୟସୂଚୀ ଭିତରକୁ ଯିବା। ଯେହେତୁ ବର୍ତ୍ତମାନ ଧୂଳିଦାନ ଓ ସଂଗ୍ରହ ଉତ୍ସର୍ଗ ରହିଅଛି ଆଉ ଏହି ଦାନ ଆମମାନଙ୍କ ଯୁବକ ଭାଇମାନଙ୍କ ତରଫରୁ ଭାଇ ଜୀବନ ପାଲ ଏବଂ ସାଧକ ପାଣି ସେମାନେ ଧୂଳିଦାନ ସଂଗ୍ରହରେ ସାହାଯ୍ୟ କରିବେ। ଆମ ଭଉଣୀମାନଙ୍କ ପଟେ ସେଲଗୁରାନୀ ପାଲ ଏବଂ ଶଙ୍ଖାଳି ପାଣି এই ଦୁଇ ଝିଅ ମାମାନଙ୍କ ପଟେ ଭୂରିଦାନ ନିମନ୍ତେ ସଂଗ୍ରହ କରିବେ। ଭୂରିଦାନ ନିମନ୍ତେ ଗୋଟିଏ ଗୀତ ଅଛି ଭାଇ ବିଶ୍ୱରଞ୍ଜନ ପାଲ ମଧୁ ସେ ସମ୍ମୁଖକୁ ଆସିବେ ଏବଂ ଗୀତ ଗାନ କରିବେ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। भरोसा जीसु ही आशा जीसु भरोसा जीसु ही आशा জীবনের কথা কহে যেতে মহারা আর প্রিয় যিশু মরা জীবনের কথা কহে যেতে মহারা আর প্রিয় যিশু মরা জীবন হুয়া जगन हुए हताशा जगन हुए निराशा करी विमोचिता जिसु जगन करता ममता विदाता जिसु भरोसा जिसु भरोसा जिसु भरोसा जिसु
আসে যেবে দুঃখ কেহু চোখ কেহু নাই ভয় ভীত যিশু হি আম সহিত আসে যেবে দুঃখ কেহু চোখ কেহু নাই ভয় ভীত যিশু হি আম সহিত বিশ্বাস ভূমি সে সাহায্য করি আমার ঘটিলে ঘটু দুর্দশা নিরাশা যিশুর জগরে যিশু বিনা মোহি নিরাশা যিশু জগর आत्मसभा परिचालन कर जानुछ प्रिय प्रभु ये सभा तुम उपस्थित रख जे प्रकार प्रिय प्रभु युवक मैंने जो आयोजन कर जानुछ प्रिय प्रभु से विशेष आशीर्वाद मंगल कर प्रिय प्रभु वर्तमान समय उद्योग समिति सभा परिचालन करा समय प्रिय प्रभु विशेषकर तुम उद्देश्य दान संकल्प जाए जो मैंने दान देते से विशेष आशीर्वाद मंगल कर जो मैंने दे पारि ना अन्य दिन देवाई अनुग्रह मंगल कर से दान जे प्रकार तुम राज्य कार्य व्यवहार पारे यही प्रकार अनुग्रह मंगल कर जो मैंने से दान खर्च करेंगे से सब ज्ञान सब परिवार बाहर अच्छा विशेष प्रार्थना सही पचास टंका दान देते नूतन नूतन पानी मैट्रिक पास कले 1200 टंका देवी बोली मानक करते मानक पूर्ण कर बाहर अच्छा तार कुशलता माँ कार्यक्षेत्र विशेष प्रार्थना चाहिए 1200 टंका दान देते भौणी तेरसा पाल गाड़ी सुरक्षा समस्त पिला विशेष प्रार्थना चाहिए संजू परिवार बापा देह असुस्थ से विशेष प्रार्थना 50 टंका दान देते भाई पुरेन्द्र पाल परिवार पुआ झील झील दुई नाती नातुणी विशेष प्रार्थना 50 टंका दान देते जड़े भौणी परिवार पिला विशेष प्रार्थना चाहिए 20 टंका दान देते भाई यशोदास लिमा परिवार नातुणी देह असुस्थ व्यवसाय विशेष प्रार्थना 50 टंका दान देते ग्राम जो प्रमोद परीक्षा परिवार व्यवसाय पिला प्रार्थना 50 टंका दान देते भाई निरत परीक्षा परिवार व्यवसाय पिला विशेष प्रार्थना 200 टंका दान देते भाई आवास परिवार 200 टंका दान देते मंडल कोषाध्यक्ष आवास परिवार व्यवसाय आगे को शुभाकांक्षी भौणी जयंती पाल परिवार झील दुई नाती नातुणी विशेष प्रार्थना 100 टंका दान देते भौणी हारिणी मिशा झील कुशल घर को आसिले 500 देते भाई सुशांत पानी परिवार व्यवसाय पुआ विशेष प्रार्थना 100 टंका दान देते पूर्वतन कोषाध्यक्ष आमस लोहरा परिवार पिला विशेष भौणी लुटुमेरी पाल परिवार पिला विशेष प्रार्थना 50 टंका दान देते विशेष प्रार्थना 20 टंका दान देते भाई ऑडिटर प्रबोध परीक्षा परिवार पिला पाठपढ़ा व्यवसाय प्रार्थना चाहिए भाई प्रकाश चंद्र पानी घर को पानी संयोग मंडल नहीं भंडार बैंक भड़ार आदाय 430 टंका यहीपरि भाव में सर्वमोट 7580 टंका सुस्थता दियो बोली आम प्रार्थना करुछु जो माने आगामी दिन मानक विवाह कार्य रही
महानाम धन्यवाद दिए। आज बहुत आनंदर विषय जेहेतु आम युवक पाने प्रभु गौरव निमंते प्रथम युवक शक्ति सभा आत्मसेवा सभा कर प्रभु से आशीर्वाद करूँ। वर्तमान समय किसी मैं प्रार्थना करी प्रार्थना समस्ते मनोयोग हूँ। आई आम मान अत्यंत स्वर्गवासी पिता सर्वजगतर सृष्टिकर्ता पिता परमेश्वर एत तुम से पवित्र महानाम धन्यवाद गौरव कर स्तुति प्रशंसा कर प्रभु। वास्तव भाव में गत दिन मान समस्त अमंगल विपद आपद रोग संकट मधुर हठात घटना पुणी सहायता फांदर रक्षा करी आज तुम आदिष्ट दिन तुमरी सेवार दिन तुमरी निर्मित दिन प्रभु देखि तुम धन्यवाद देवा उद्देश्य प्रभु यही मंडल यही ग्राम प्रत्येक तुम पवित्र स्थान में उपस्थित अच्छु प्रभु तुम्हें समस्त विषय देख जानुच तुम अगोचर किसी नुहे स्थानीय मंडल युवा भाई मैंने प्रभु
प्रथम करी जो सुंदर भाव प्रभु सभार आयोजन कर प्रभु तुम चरण कर समर्पण कर दया कर प्रभु ए युवा बयस जेपरी ग्रामर प्रत्येक युवा एकत्रित होई परस्पर प्रति प्रेम सहानुभूति रखी तुम गौरव निमंते प्रभु जो शुभाविष्ट करती तुम्हें दया कर प्रभु वर्तमान समय तुमर चरण तले किपरि भाव से निमंते प्रार्थना करी मु जाने नहीं प्रभु मु अत्यंत हतभागा पापी मनुष्य प्रभु तुम्हें दया कर आ प्रभु जो वाक्य वर्तमान परिवेशन करने निमंते तुम दास मान गहन उपस्थित अच्छा प्रभु से वाक्य को तुम्हें हजाओ बुझाओ से भाई को तुम्हें प्रभु तुम्हें आशीर्वाद कर समस्त अंग सुरक्षित कही तुमरी से मुख्य निकृष्ट वाक्य प्रभु द्वारा में शुणु ए भयंकर दिन मानक जेपरी आम जीवन यात्रा प्रभु विनियोग कर प्रति प्रत्येक मन तुम्हें कथा कह निरवता रक्षा करी आरंभ शेष पर्यंत जेपरी समस्त अमंगल सुरक्षित रहा दया कर प्रभु दया कर प्रभु पापी मत दया कर वर्तमान समय जहाँ मांगी ताहा दियो जहाँ बा मांगी जानी नहीं जाचिकी प्रदान कर बोली तुम से पवित्र कंठा विकास तले क्षुद्र भिक्षा मांगुची आमीन।